ଜୟ ଶ୍ରୀରାମ। ଯେତେବେଳେ କୌଣସି ଗ୍ରହର ପ୍ରତିକାର ବିଷୟରେ ବିଚାର କରାଯାଏ, କିଛି ପ୍ରକୃତିକୁ ତ୍ୟାଗ କରିବା ପାଇଁ ପରାମର୍ଶ ଦିଆଯାଏ। ଯେପରି ସୂର୍ଯ୍ୟଙ୍କ ପାଇଁ ଅହଂଭାବର ତ୍ୟାଗ, ଚନ୍ଦ୍ରମାଙ୍କ ପାଇଁ ଅଧୈର୍ଯ୍ୟ, ମଙ୍ଗଳଙ୍କ ପାଇଁ ଜିଦଖୋର ମନୋଭାବ ଏବଂ କ୍ରୋଧ, ବୁଧଙ୍କ ପାଇଁ ତାତ୍ସଲ୍ୟ ଭାବ ଏବଂ ଉପହାସ, ବୃହସ୍ପତିଙ୍କ ପାଇଁ ଧର୍ମ ଏବଂ ଗୁରୁଜନଙ୍କ ପ୍ରତି ଅବହେଳା, ଶୁକ୍ରଙ୍କ ପାଇଁ ସ୍ତ୍ରୀ ଜାତି ପ୍ରତି ଅବିଚାର ଏବଂ ନିଜର ଜୀବନସାଥୀଙ୍କ ପ୍ରତି ଅବହେଳା, ଶନିଙ୍କ ପାଇଁ କ୍ରୋଧ, ଲୋଭ ଏବଂ ଅହଂଭାବର ତ୍ୟାଗ, ରାହୁଙ୍କ ପାଇଁ ଛନ୍ଦ, କୂଟ, କପଟ ଏବଂ କେତୁଙ୍କ ପାଇଁ ଧର୍ମ ପ୍ରତି ଅବିଶ୍ୱାସ ଏବଂ ଅନ୍ଧବିଶ୍ୱାସ, ଏସବୁର ତ୍ୟାଗ ପାଇଁ ପରାମର୍ଶ ଦିଆଯାଏ। କାରଣ ଯେପରି ଔଷଧ ସେବନ କଲେ ଅପଥ୍ୟକୁ ତ୍ୟାଗ କରିବାକୁ ପଡ଼େ, ଠିକ୍ ସେପରି ଏହିସବୁ ମୂଳ ପ୍ରକୃତିକୁ ତ୍ୟାଗ କରି ଯଦି ଗ୍ରହ ପ୍ରତିକାର କରାଯାଏ, ତାହେଲେ ତାହା 100% ଫଳଦାୟୀ ହୋଇଥାଏ। ଜୟ ଜଗନ୍ନାଥ।